ସମସ୍ୟାର ଅନ୍ୟନାମ ମୂଷାଗଡ଼ିଆ ଓ ବଦଳି ଗାଁ। ଗାଁରେ ଲାଗି ରହିଛି ଏକାଧିକ ସମସ୍ୟା। ଗାଁକୁ ନା ଅଛି ରାସ୍ତା, ନା ରହିଛି ପାନୀୟ ଜଳର ବ୍ୟବସ୍ଥା। ଗୁଳିଆ ପାଣି ପିଇ ରୋଗରେ ପଡ଼ୁଛନ୍ତି ଲୋକେ। ଆମେ କହୁଛୁ ମୟୂରଭଞ୍ଜ ବଡ଼ସାହି ବ୍ଲକ ଅନ୍ତର୍ଗତ ମାଣତ୍ରୀ ପଞ୍ଚାୟତର ମୂଷାଗଡ଼ିଆ ଓ ବଦଳି ଗାଁ କଥା। ଗ୍ରାଉଣ୍ଡରେ ସ୍ଥିତି ବହୁତ ଖରାପ। ଶୁଦ୍ଧ ପାନୀୟ ଜଳ ସମସ୍ତଙ୍କୁ ଯୋଗାଇ ଦିଆଯିବ ସରକାର କହୁଛନ୍ତି, ମାତ୍ର ଏଠାରେ ଚିତ୍ର ପୁରା ଓଲଟା। ଟ୍ୟୁବୱେଲରୁ ବାହାରୁଛି ଗୁଳିଆ ପାଣି। ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ମୂଷାଗଡ଼ିଆ ପମ୍ପ ହାଉସ୍ ନିର୍ମାଣ କରାଗଲା, ମାଟି ତଳେ ପାଇପ୍ ବି ବିଛାଗଲା, କିନ୍ତୁ ଆଜି ଯାଏଁ ପାଣି ପହଞ୍ଚିଲା ନାହିଁ। ପାଣି ତ ବହୁତ ଗୁଳିଆ ବାହାରୁଛି। ଏ ଗୁଳିଆ ପାଣି ନେଇକି ଆମେ ରୋଷେଇ କରୁଛେ, ଆଉ ପିଲାମାନଙ୍କୁ ବି ଖାଇବା ପାଇଁ ଦେଉଛେ, ଆଉ ଆମେ ସମସ୍ତେ ବି ସେ ଜିନିଷଟାକୁ ଖାଉଛେ, ତ ରୋଗଟା ବହୁତ ବେଶୀ ହେଉଛି। ତ ଗୁଳିଆ ପାଣି ଆମେ ବ୍ୟବହାର କରୁଛେ ନା, ଆମେ ବର୍ଷ ଭୋଟ ଦେବାନି। ଆମର ଯେ ପଞ୍ଚ ରାସ୍ତା କ୍ଲିୟର ନହେଇଛି, ପାଣି ପାଇଁ କିଛି ସୁବିଧା ନହେଇଛି, ଆମେ ଭୋଟ କାହାରିକୁ ଦେବାନି। ଗରିବଙ୍କ ପାଇଁ ମାଳ ମାଳ ଯୋଜନା, କିନ୍ତୁ ହିତାଧିକାରୀଙ୍କର ବଦଳୁନି ସ୍ଥିତି। ଗାଁରେ କାହାରିକୁ ଭତ୍ତା ମିଳିନି। ଅସହାୟ, ଦିବ୍ୟାଙ୍ଗ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ପାଇବାରୁ ବଞ୍ଚିତ ଗ୍ରାମବାସୀ। ସହାୟତା ପାଇଁ ସରପଞ୍ଚଙ୍କ ନିକଟରେ ହିତାଧିକାରୀ ଗୁହାରି ଜଣାଉଛନ୍ତି, ମାତ୍ର ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଭତ୍ତା, ଆବାସ, ରାସନ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ମୋର ଅସୁବିଧା ହେଉଛି, ଚାଉଳ କାର୍ଡ଼ ପାଉନି, ଘର ନାହିଁ, ମୋ ହାଣ୍ଡି ପେକର ଫୋଟୋ। କେତେ ବର୍ଷ ହେଲାଣି ପାଉନ ଚାଉଳ? ହଁ, 20 ପାଖାପାଖି ହେଇଯିବ। କହିଥିଲ ଏ ବାବଦ ସରପଞ୍ଚକୁ? ହଁ। କ'ଣ କହିଲେ? ସେ କହିଲ ହଁ ହବ ହବ। କିଏ କହିଲେ? ଏ ସରପଞ୍ଚ ମହାଦେବା। ଆଚ୍ଛା, କେତେ ବର୍ଷ ହେଲାଣି ତମ ସ୍ୱାମୀ ମଲେଣି? 9 ବର୍ଷ ହେଇଗଲ। ଭତ୍ତା ପାଉଛ? ନା। କ'ଣ ପାଇଁ ପାଉନ? ମୁଁ ତ ଫର୍ମ ପକେଇ ପକେଇଛି, ମୁଁ ଚାଲିଛି ଆଉ। କେତେ ବର୍ଷ ହେଲାଣି ଫର୍ମ ପକେଇଲା? ମୁଁ 9 ବର୍ଷ ପାଖରୁ ମୋର ପଡ଼ିଛି ଆଉ। ଭତ୍ତା ନାଗି ମୁଁ ଭତ୍ତା ପାଉନି ବୋଲିକି ମୁଁ ଏଇଟା କହିତେ ମୁଁ କହୁଛି। ଏ ସରପଞ୍ଚ ଯେଉଁ ଆସିଥିଲା, ସେ ସରପଞ୍ଚ କହିନି ଛୁଆ ଆମର କାହିଁକି ଗୋଟେ ଭତ୍ତା ମତା ହଉନାହିଁ, କି ରସ୍ତ ମାରା ପଡ଼ିଗଲାଇଁ, ଆଉ ମୁଁ ଟିକେ ପାନ ଦୁଗତା ଗୋଟେ ଚୁନଟେ ସୁବିଧା ଅସୁବିଧା, ଆଜି ଜ୍ୱର ନୂଆର ହେଲା, ଦୀପାନ ଔଷଧ ଆଣିକି ଖାଆନ୍ତି, ଏଇଟା କଥା କହିଥିଲି। ଆସିକି କହିଲେ କହିଲେ ହଉ ତାହେଲେ ଆମେ ହବ କରିଦବା। ସରକାରୀ ଯୋଜନା ସାତ ସପନ। ଗରିବଙ୍କ ପାଇଁ କୋଟି କୋଟି ଅନୁଦାନ ଆସୁଛି, ମାତ୍ର ହିତାଧିକାରୀ ଉପକୃତ ହୋଇପାରୁନାହାନ୍ତି। ବିକାଶର ଏହି ଚିତ୍ର ସତେ ଯେପରି ଯୋଜନାକୁ କରୁଛି ଉପହାସ। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।